5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ସତ୍ୟବାଦରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାବେଳେ କାଳିମାଡ଼ ହୋଇଛି। ତେବେ କାଳି ସହ ପଙ୍କ ମଧ୍ୟ ମାଡ଼ କରାଯାଇଥିବା ଯାହା ଜଣାପଡ଼ିଛି। 5T ସଚିବଙ୍କ ସହ ଥିବା ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଛି କାଳି। କାଳିମାଡ଼ କରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାବେଳେ କାଳିମାଡ଼, କାଳି ସହ ପଙ୍କ ମଧ୍ୟ ମାଡ଼ କରାଯାଇଥିବା ଜଣାପଡ଼ିଛି। 5T ସଚିବଙ୍କ ସହ ଥିବା ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଛି କାଳି। କାଳିମାଡ଼ କରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ତୁମେ ଯାହା ଆପଣ ପୁରା ଚିତ୍ର ଦେଖିପାରୁଥିବେ, 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। ପୁରୀ ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। ତେବେ ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାବେଳେ କାଳିମାଡ଼ ହୋଇଥିଲା। ତେବେ କାଳି ସହ ପଙ୍କ ମଧ୍ୟ ମାଡ଼ କରାଯାଇଛି ବୋଲି ଯାହା ଜଣାପଡ଼ୁଛି। ତେବେ 5T ସଚିବଙ୍କ ସହ ଥିବା ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପଡ଼ିଛି କାଳି। କାଳିମାଡ଼ କରିଥିବା ଯୁବକଙ୍କୁ ପୋଲିସ ଗିରଫ କରିଛି। ଅଧିକ ଆଲୋଚନା ପାଇଁ ସତ୍ୟବାଦୀରୁ ଆମ ପ୍ରତିନିଧି ଅମର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମର, ଅପଡେଟ୍ କ'ଣ ଆସୁଛି ପ୍ରକୃତରେ, କାହିଁକି କାଳିମାଡ଼ କାହିଁକି କରାଗଲା? ଦେଖନ୍ତୁ, ଯେତେବେଳେ 5T ସଚିବଙ୍କର ଆଜି ଗସ୍ତ ରହିଥିଲା, ପୁରୀ ଜିଲ୍ଲା ଗସ୍ତ ରହିଛି, ସତ୍ୟବାଦୀକୁ ଆସିଥିଲେ, ଲୋକଙ୍କ ମନରେ ବିଦ୍ରୋହ ଜାଗ୍ରତ ହୋଇଛି। ଲୋକ ବିଜେପି ସରକାର ଉପରେ ଲୋକଙ୍କର ରାଗ ରହିଛି, ବିଦ୍ରୋହ ରହିଛି, ଯେ କେତେ ଲୋକ ବର୍ତ୍ତମାନ ଅସନ୍ତୁଷ୍ଟ ରହିଛନ୍ତି। କାରଣ ଫନି ଘର ଦେଖନ୍ତୁ, ଅନେକ ସମସ୍ୟା ବି ସତ୍ୟବାଦୀରେ ରହିଛି, ଯାହାକୁ ଏପର୍ଯ୍ୟନ୍ତ ସମାଧାନ କରାଯାଇ ପାରୁନି। ଲୋକଙ୍କ ମନରେ ରାଗ ରହିଛି, ଲୋକଙ୍କ ମନରେ 5T ସଚିବଙ୍କୁ ବିରୋଧ କରିବାର ସମସ୍ତ ପ୍ରକାର ମନୋଭାବ ମଧ୍ୟ ରହିଥିଲା। ତେଣୁ ଯେତେବେଳେ 5T ସଚିବ ଯାଇଛନ୍ତି ମଞ୍ଚ ନିକଟକୁ, ଷାଠି ଡୋପାର ଗୋପବନ୍ଧୁ ସୃଷ୍ଟି ମହାବିଦ୍ୟାଳୟ ମଞ୍ଚ ହୋଇଥିଲା, ମଞ୍ଚ ନିକଟକୁ ଯିବା ସମୟରେ ତାଙ୍କୁ ହଠାତ୍ କାଳିମାଡ଼ ଏବଂ ପଙ୍କ ମାଡ଼ ହୋଇଥିଲା। କାରଣ ଲୋକଙ୍କ ମନରେ ଆକ୍ରୋଶ ଭାବ ରହିଛି ଯେ ସେହିଭଳି ଭାବରେ ବିଜେଡି ସରକାର ଯେଉଁଭଳି ଭାବରେ ଦୁର୍ନୀତିରେ ଗ୍ରସ୍ତ ହୋଇଛି, ଯେଉଁଭଳି ଭାବରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି, ଏବଂ ସତ୍ୟବାଦୀରେ ବିଶେଷ କରି ପୁରୀ ଜିଲ୍ଲା ସତ୍ୟବାଦୀରେ ଫନି କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ଘର ମଧ୍ୟ ମିଳିନାହିଁ। ଲୋକମାନଙ୍କର ରାଗ ରହିଛି ଯେ ସେଭଳି ଭାବରେ ଏଠି ଏତେ ବଡ଼ ଆୟୋଜନ କରାଯାଉଛି, ଏତେ ବଡ଼ ଏତେ ଆର୍ଥିକ ରାଶି ଖର୍ଚ୍ଚ କରାଯାଉଛି, ଏବଂ ନିଜେ ପାଣ୍ଡିଆନ ଅଛନ୍ତି କିନ୍ତୁ ଆସିବା ପୂର୍ବରୁ କାହିଁକି ବିକାଶ କରାଗଲାନି। ଆଉ ବିକାଶକୁ ନେଇକି ଯେଉଁ ବିଜେଡି ଚିଣ୍ଡିବ ପିଛୁଛି ଯେ ଆମେ ବିକାଶ କରିଛୁ, ସତ୍ୟବାଦୀରେ 80% ବିକାଶ ହେଇଛି, ତାକୁ ନେଇ ଲୋକଙ୍କ ମନରେ ରାଗ ରହିଥିଲା। ଏବଂ ଯେତେବେଳେ ସେ ମଞ୍ଚ ନିକଟକୁ ଯାଉଥିଲେ, ସେତେବେଳେ ଜଣେ ଯୁବକ ତାଙ୍କୁ କାଳିମାଡ଼ କରିଛି ଏବଂ ପଙ୍କ ମାଡ଼ କରିଛି, ଯାହାକୁ ସତ୍ୟବାଦୀ ପୋଲିସ ଉଠେଇ ନେଇଯାଇଛି ଏବଂ ତାକୁ ମାଡ଼ ମଧ୍ୟ ହୋଇଛି। ଯେତେବେଳେ ଅମର ଯେଉଁଭଳି ଭାବେ ସୂଚନା ଦେଉଥିଲେ, ତେବେ ସେ ଯୁବକ ଯିଏ କାଳିମାଡ଼ କରିଥିଲେ ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଗଲାଣି? ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି? ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସୂଚନା ମିଳିନି, କିନ୍ତୁ ବାସ୍ତବ ଘଟଣା ହେଉଛି ଯେତେବେଳେ କାଳିମାଡ଼ ହୋଇଛି, ତାକୁ ପୋଲିସ ପକ୍ଷରୁ ଆକ୍ରମଣ କରାଯାଇଛି, ମାଡ଼ ମଧ୍ୟ କରାଯାଇଛି, ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ତାକୁ ମାଡ଼ ମାରିଛନ୍ତି, ଏବଂ ସିଧାସଳଖ ଭାବରେ ତାକୁ ପୋଲିସ ଉଠାଇ ନେଇଛି ଏବଂ ପୋଲିସ ଉଠାଇ ନେଇ ସତ୍ୟବାଦୀ ଥାନାରେ ଆଣି ରଖିଛି। କୌଣସି ପ୍ରକାର ପୋଲିସ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଏଭଳି ଘଟଣା ସତ୍ୟବାଦୀରେ ଆଲୋଚ୍ୟର ବିଷୟ ପାଲଟିଛି। ସତ୍ୟବାଦୀରେ ଏହା ଯେଭଳି ଭାବରେ ଯେଉଁ ବିଜେଡି ସରକାରର ଗୁଣ୍ଡାଗର୍ଦ୍ଦି ଚାଲିଥିଲା, ତାକୁ ଲୋକ ଉଚିତ ଜବାବ ଦେଇଛନ୍ତି। ନିହାତି ଭାବରେ ଅମର, ତେବେ ସ୍ଥାନୀୟ ଲୋକଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ ଯୁବକ ଜଣଙ୍କ କାହିଁକି କାଳିମାଡ଼ କଲେ? ପ୍ରକୃତରେ କିଛି ବିକାଶ ହୋଇପାରିନି ସେଇ ଲାଗି କାଳିମାଡ଼ କଲେ, ନା ଆଉ କୌଣସି ରାଗ ଥାଇପାରେ କିମ୍ବା ଆଉ କୌଣସି କାରଣ ଥାଇପାରେ ତା ପଛରେ? ନିଶ୍ଚିତ ଭାବରେ ଲୋକଙ୍କ ମନରେ ରାଗ ରହିଛି। ଯେତେବେଳେ ମାନେ ପାଣ୍ଡିଆନ ଆସୁଛନ୍ତି, ଏଠିକି ଆସୁଛନ୍ତି, ସତ୍ୟବାଦୀର ବିକାଶ ହୋଇପାରିନି, ସତ୍ୟବାଦୀର ଅନେକ ବକଳବେନା ସବୁ ଦେଖନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନି, ବିଶ୍ୱବିଦ୍ୟାଳୟକୁ ଅନ୍ୟତ୍ର ତାକୁ କାର୍ଯ୍ୟକ୍ରମ କରାଯାଇଛି, ଏବଂ ପଞ୍ଚସଖା ସମାଜ ବିଷୟ ହେଉ, ବକୁଳବନ ହେଉ, ଯେକୌଣସି ଜାଗା ହେଉ, ତାର ବିକାଶ କରାଯାଇ ନାହିଁ। ଏବଂ ସବୁଠୁ ବଡ଼ କଥା, ଆଜି ମଧ୍ୟ ପଲିଥିନ ତଳେ ଲୋକ ଅଛନ୍ତି, ଲୋକଙ୍କ ମନରେ ରାଗ ରହିଛି, କ୍ରୋଧ ରହିଛି, ଯେ ବିକାଶକୁ ନେଇ ଗିଣ୍ଡିବ ପିଟୁଥିବା ବିଜେଡି ସରକାରକୁ ଆମେ ଉଚିତ ଜବାବ ଦେବୁ, ଯାହାର ଜବାବ ଆଜି ସେମାନେ ଦେଇଛନ୍ତି। ଓକେ, ତେବେ ଅମର, ଯେଉଁ ଯୁବକ ଜଣକ କାଳିମାଡ଼ କରିଛନ୍ତି, କେବଳ ପାଣ୍ଡିଆନ ନୁହନ୍ତି, ହେଉଛି ଜିଲ୍ଲାପାଳଙ୍କ ଉପରେ ବି କାଳିମାଡ଼ ହୋଇଛି, ତାଙ୍କ ଉପରେ ବି କାଳି ପଡ଼ିଛି, ତେବେ ସେ ପ୍ରକୃତରେ ସେ ଯୁବକ ଜଣକ କିଏ? ତାଙ୍କର ପୁରା ବାୟୋଡାଟା କ'ଣ? ସେ କ'ଣ କରନ୍ତି? କ'ଣ
ଯାହା ସୂଚନା ରହିଛି ଏପର୍ଯ୍ୟନ୍ତ ବାସ୍ତବ କଥା ଜଣା ନାହିଁ, କିନ୍ତୁ ଯାହା ଲୋକ ମୁଖରୁ ସୂଚନା ମିଳୁଛି ସେ ଯୁବକ ଜଣକ କୋଣାର୍କ ଡେପରୁ ଅଞ୍ଚଳର ବୋଲି ଜଣାପଡିଛି। ଏବଂ ଯାହା ରହିଛି ଘଟଣା, ସେ ଯେତେବେଳେ ସାହିତ୍ୟ ସଚିବ ମଞ୍ଚ ନିକଟକୁ ଯାଇଛନ୍ତି ସେତେବେଳେ ସେ ପକେଟରେ ରଖିଥିବା ତାଳି ହଠାତ୍ ତାଙ୍କ ଉପରକୁ ଫୋପାଡ଼ିଛି ଏବଂ ତଳୁ ପଙ୍କ ଆଣି ତାଙ୍କୁ ଛାଡ଼ିଛି। ଏବଂ ଜିଲ୍ଲାପାଳ ଯୋଉ ଜଣ ଯେତେବେଳେ ତାଙ୍କ ସାଙ୍ଗରେ ରହିଥିଲେ ତାଙ୍କ ଉପରେ ମଧ୍ୟ ତାଳି ଏବଂ ପଙ୍କ ପଡ଼ିଛି। ନିହାତି ଭାବରେ ଅମର ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି। ଯାହା ଆପଣ ପୁରା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଏବଂ ଆପଣ ସ୍କ୍ରିନ୍ରେ ମଧ୍ୟ ପୁରା ଚିତ୍ର ଦେଖିପାରୁଥିବେ, 5T ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼।